ଗତକାଲି ନୀତି ଆୟୋଗ ଦ୍ୱାରା ପ୍ରକାଶିତ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ 2023 ପ୍ରୋଗ୍ରେସ୍ ରିପୋର୍ଟ ସଂକ୍ରାନ୍ତରେ ଆପଣଙ୍କୁ କିଛି ସୂଚନା ଦେବା ପାଇଁ ଆମେ ଆଜି ଏଠାରେ ବସିଛୁ। ଅତ୍ୟନ୍ତ ଆନନ୍ଦର କଥା, 2015-16 2019-21 ଏଇ ମଧ୍ୟରେ ଯେଉଁ ତଥ୍ୟ ନୀତି ଆୟୋଗ ପ୍ରକାଶ କରିଛନ୍ତି ତା ଫଳରେ ସେଥିରୁ ସ୍ପଷ୍ଟ ହେଉଛି ଯେ ଏହି ସମୟ ମଧ୍ୟରେ ଭାରତବର୍ଷରେ 13,50,00,000 ଲୋକ ମଲ୍ଟି ଡାଇମେନ୍ସନାଲ ଦାରିଦ୍ର୍ୟ କବଳରୁ ମୁକୁଳିଛନ୍ତି ଏବଂ ତାଙ୍କର ଜୀବନଧାରଣର ମାନ ଉନ୍ନତ ହୋଇଛି। ଏକଥା କହିଲା ବେଳକୁ ଆମେ ଏକଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁ, ଯେଉଁ 12 ସୂଚ୍ୟାଙ୍କକୁ ଆଧାର କରି ଏ ଇଣ୍ଡେକ୍ସ ତିଆରି ହୋଇଛି, ତା ଭିତରେ ଅଛି ସ୍ୱାସ୍ଥ୍ୟର 3 ଇଣ୍ଡିକେଟର, ଶିକ୍ଷାର 2 ଇଣ୍ଡିକେଟର ଏବଂ ଜୀବନମାନର 7 ଇଣ୍ଡିକେଟର। ଏହିପରି 12 ଇଣ୍ଡିକେଟରକୁ ନେଇ ଯେଉଁ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ପ୍ରସ୍ତୁତ ହୋଇଛି, ସେଥିରେ ଭାରତବର୍ଷର ଏ ପ୍ରକାରର ଚିତ୍ତାକର୍ଷକ ଯେଉଁ ଉପଲବ୍ଧି ଅଛି ତା ପଛରେ ରହିଛି ପ୍ରଧାନମନ୍ତ୍ରୀଙ୍କର ସ୍ୱଚ୍ଛ ଭାରତ ମିଶନ, ଜଲ ଜୀବନ ମିଶନ, ପୋଷଣ ଅଭିଯାନ, ସମଗ୍ର ଶିକ୍ଷା, ପ୍ରଧାନମନ୍ତ୍ରୀ ସହଜ ବିଜୁଳି ହର ଘର ଯୋଜନା ବା ସୌଭାଗ୍ୟ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏହିସବୁ ଯୋଜନା ଗୁଡ଼ିକର ଉପଲବ୍ଧି ଆଜି ଆମ ଆଗରେ, ଭାରତବର୍ଷ ଆଗରେ ସ୍ପଷ୍ଟ ହୋଇଛି। ଆପଣଙ୍କୁ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଏଇ ଯେଉଁ ଦାରିଦ୍ର୍ୟର ସଂଜ୍ଞା ବର୍ତ୍ତମାନ ପ୍ରକାଶ ପାଇଛି, ଯେଉଁ ମଲ୍ଟି ଡାଇମେନ୍ସନାଲ ପଭର୍ଟି, ଏହା ବିଶ୍ୱ ଷ୍ଟାଣ୍ଡାର୍ଡ଼ର, ବିଶ୍ୱର ଅନ୍ୟ ଦେଶମାନେ ଯେଉଁ ପ୍ରକାରର ଦାରିଦ୍ର୍ୟକୁ ପରିମାପ କରନ୍ତି ତାକୁ ଅନୁସରଣ କରିକିରି କରାଯାଇଛି। ଏବଂ ଏ ଯେଉଁ ଦାରିଦ୍ର୍ୟ, ଏ ଦାରିଦ୍ର୍ୟ ଫଳ ଦାରିଦ୍ର୍ୟକୁ ଆମେ ବିଶ୍ୱର ଅନ୍ୟ ରାଷ୍ଟ୍ରଙ୍କ ସହିତ ତୁଳନା ମଧ୍ୟ କରିପାରିବା। ଆଜି କେବଳ ଯେ 13,50,00,000 ଜନତା ଦାରିଦ୍ର୍ୟରୁ ମୁକ୍ତ ହୋଇଛନ୍ତି ତାହା ନୁହଁ, ଏ ପ୍ରକାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପ୍ରାୟ 29.34% ଜନସାଧାରଣ ଆଜି ହ୍ରାସ ପାଇକରି 15.68% ପହଞ୍ଚିଛି। କିନ୍ତୁ ଏକଥା କହିଲା ବେଳକୁ ଆମ ଆଗରେ ଓଡ଼ିଶାର ଯେଉଁ ଉପଲବ୍ଧି ଅଛି 23 ଶାସନ କାଳରେ, ଏବଂ ଏଇ ଯେଉଁ ଯୋଜନା ଗୁଡ଼ିକର ମୁଁ ନାଁ କହିଲି, ସେଥିପାଇଁ ବ୍ୟାପକ ଅର୍ଥ କେନ୍ଦ୍ର ସରକାରଙ୍କ ତରଫରୁ ଅନୁଦାନ ଦେବା ସତ୍ତ୍ୱେ ଯେଉଁ ପ୍ରକାରର ଓଡ଼ିଶାର ଉପଲବ୍ଧି ଅଛି ତାହା ନୈରାଶ୍ୟଜନକ ଏବଂ ଲଜ୍ଜାଜନକ।